ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ ଦେ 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 ତୁ ଚାଖଣା ଭାଟିରୁ ଦେ। ଆଚ୍ଛା ଚାଲିବା ଭାଇ ଏଠି କ'ଣ ବହିଛୁ ଟିକେ ଚାଖଣା ହଉ। ହଉ ମୋ ଭାଇର ଯଦି ଇଚ୍ଛା ହେଇଛି ଚାଖଣା ଗୋଟେ କରିବା ଆଉ କ'ଣ ହବ ଗୋଟେ ଚାଖଣା ଆଉ। ଆରେ ଭାଟିରେ ତ ଆଜି କିଛି ନାହିଁ ହାଲିଆ ଭାଇ ପାଇଁ କ'ଣ ଚାଖଣା କରିବୁ ହଉ କ'ଣ ଗୋଟେ ଖେଳ କରିଦେବା ଆଉ। ହାଲିଆ ଭାଇ କ'ଣ କରିବା କହିଲୁ ଏ ଲକଡାଉନ୍ ସମୟରେ ମୁଁ କିଛି ଆଣିପାରିନି ତୁ ଯା ଓଲେଇ ନାଇନି ଭାଇରୁ ଗୋଟେ ପିଆଜ ନେଇକି ଆ ତୋ ପାଇଁ ଆଜି ମୁଁ ସ୍ପେଶାଲ ପିଆଜ ପଡ଼ା ଚାଖଣା କରିବି। ହାଲିଆ ଭାଇ ଅଛୁ କି? ହାଲିଆ ଭାଇ ତୋର ଅବସ୍ଥା ଟିକେ ଦାୟୀ କିଏ? ମୁଁ ଓଲେଇ ନାନି ଆଉ କିଏ? ସାମାନ୍ୟ ଦିଟା ପିଆଜ ପାଇଁ ତାର ଟାଣୁଆ ହାତରେ ମୋର ଗାଲକୁ ମାରି ଭିଣ୍ଡି କରିଦେଲା ସେ। ହଉ ହଉ ଆସିଲୁ ଆସିଲୁ ଏଇଠି ଆଗ ଆସି ବସ୍। ହଉ ଯାହା ହେଇଛି ହେଇଛି ମୋତେ କହିଲି ଦେଖି ଓଲେଇ ନାନି ତୋତେ କ'ଣ ପାଇଁ ବାଡ଼ିଲା? ଜାଣିଲି ଚାଲିଆ ଭାଇ ମୁଁ କହିଲି ଓଲେଇ ନାନି ତୋତେ ଗୋଲେଇ ପିଆଜ ଦେଇଦେଲେ ତାପରେ ସେ ଏମିତି ମାଇଲା ଗାଦାରେ ମୁଁ ତ ଗାଲ କ'ଣ କହିବି ରେ ଭାଇ ସେ ଓଲେଇ ନାନି କଥା। ଆଉ ଓଲେଇ ନାନୀକୁ ତୁ ଅସଲ କଥାଟା କହିଦେଇଛୁ ଆଉ ମୁଁ ତ କହିଲେ ସିଏ ମାରିବ। ଆରେ ହେ ତୁ ତ ଏମିତି କହୁଛନ୍ତି ଓଲେଇ ନାନୀ ତୋ ବାଡ଼ିରୁ ଯୋଡ଼େ ଦୁଇଟା ପିଆଜ ଦେ। ମୁଁ କ'ଣ କରିବି ମୁଁ ତର କରିଥିଲି ମୁଁ ବାରି କଥା ଭୁଲିଗଲି। ହଉ ଯାହା ତ ହେଇଛି ଚାଲ ସମସ୍ତଙ୍କୁ ଆମର ଚାଖଣା ବାଟିକି ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଆଉ ଶିଖିବା ଓଲେଇ ନାନୀ ବାଲିର ଗୋଲେଇ ପିଆଜ ପଡ଼ା ଚାଖଣା। ଚାଲିବା ପାଇଁ ଟିକେ ରହିଯାଅ ଦର୍ଶକମାନଙ୍କୁ ଆମର ପିଆଜ ଆଡଜଷ୍ଟ କରି ମିଳୁଛି ମୁଁ ଟିକେ କହିଦିଏ। ଆପଣମାନେ ଚାହିଁଲେ ପାଖ ଆଣ୍ଟି ହାଲିଆ ଭାଇ ଇଏ କ'ଣ ଆରେ ପୁଣି ଆଣ୍ଟି ଲାଉଁଛଟି ରହୁଛି କାହିଁ ମାଡ଼ ଖିଆ ବୁଦ୍ଧି କରୁଛ? ଖାଲି ତ କନ ଆଉ ପ୍ରଥମେ କଥାଟାକୁ ବୁଝ ଶୁଣ ଟିକେ। ଏମିତି କଥା ହଉ କହ। ଆପଣ ଚାହିଁଲେ ପାଖ ଆଣ୍ଟି କିମ୍ବା ଅଙ୍କଲଙ୍କ ଦୋକାନରୁ କିମ୍ବା ବାଡ଼ିରୁ ପିଆଜ ଆଣିକି ପିଆଜ ପୋଡ଼ା ଚାଖଣା କରିପାରିବେ। ଆସନ୍ତୁ ଦେଖିବା ଆମେ ପିଆଜ ପୋଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ରହିଛି। ଏ ହେଉଛି ଯୋଡ଼େ ପିଆଜ ଆମେ ନେଇଛୁ। ଇଏ ହେଉଛି କଞ୍ଚା ଲଙ୍କା। ଜାଲିଆ ଭାଇ ଏ କଞ୍ଚା ଲଙ୍କା କ'ଣ ଶୁକୁଡ଼ି ଯାଇଛି? ଏ ବା ଲକଡାଉନ୍ ସମୟରେ ନ ଖାଇକି ଶୁକୁଡ଼ି ଯାଇଛି କଞ୍ଚା ଲଙ୍କା। ଓ ସେଇଥିରେ ଚଳେଇଦେବା ଆଉ। ଆମର ଏ ଧଳା ରସୁଣ କିଛି ଦରକାର ଆଉ ଶୁଖିଲା ଲଙ୍କା ବି କିଛି ଦରକାର 4-5ଟା ଆଉ ସୋରିଷ ତେଲ ଦରକାର ଆଉ ସ୍ୱାଦ ଅନୁସାରେ ଲୁଣ। ଆମର ପିଆଜ ପୋଡ଼ା ହେଇଯାଇଛି ତାକୁ ଆମେ ପ୍ରଥମେ ପାଣିରେ ପକାଇଦେବା। ପାଣି ପକାଇ ଦେଇ ତା କଳା ଚୋପା ଛଡ଼େଇଦେବା। ପାଣି ପକେଇଲେ ଭଲସେ ଧୋଇଦେବା ତାକୁ। ପୋଡ଼ିଥିବା କିଛି ଶୁଖିଲା ଲଙ୍କା ପାଣିରେ ଆମେ ଧୋଇଦେବା। ଏଥିରେ କିଛିଟା ରସୁଣ ଆଡ଼୍ କରିବା। 4-5ଟା କଲା 2ଟା ପିଆଜ ନେଇଛି ରସୁଣ ଆଡ଼୍ ହେବ। କିଛି କଞ୍ଚା ଲଙ୍କା ନେବା। ସ୍ୱାଦ ଅନୁସାରେ ଲୁଣ ନେବା। କିଛି ସୋରିଷ ତେଲ ପକାଇବା। ପକାଇଲା ବେଳେ ରସୁଣ ଚକଟିବା। ଶୁଖିଲା ଲଙ୍କା ମଧ୍ୟ ଚକଟିବା। ପ୍ରାୟ ସବୁ ଜିନିଷ ଚକଟା ହେଇଗଲା। ପିଆଜ ଚକଟିବା। ଲୁଣ ଲାଗିବ। ପିଆଜ ଚକଟି ଆମେ ପାଣି ବାହାର କରିଦେବା। ଟେଷ୍ଟ ଲାଗିବ।
ଦେଖନ୍ତୁ ପିଆଜ ପୋଡ଼ା ଚାଖଣା ହେଇଗଲା।